ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମଣିଷ ଜୀବନ କ'ଣ, ଏ ଭିଡ଼ିଓରେ ଆମେ ଜାଣିବା। ଜୀବନ ମାନେ କ'ଣ? ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅତିବାହିତ କରିବାକୁ ଜୀବନ କୁହାଯାଏ। ଜୀବ କେତେ ପ୍ରକାର? ତାର ଜନ୍ମ ପ୍ରଣାଳୀ ହେଉଛି ତିନି ପ୍ରକାର। ପାଠରେ ପଢ଼ିଥିଲେ, ଅଣ୍ଡଜ, ସ୍ୱେଦଜ ଆଉ ଉଦ୍ଭିଦ। ଏ ତିନି ପ୍ରକାରରୁ ଜନ୍ମ ହେଇଥାନ୍ତି ଜୀବ। ସବୁ ଜୀବମାନଙ୍କ ଭିତରେ ଶାସ୍ତ୍ରରେ ଅଛି, ପୁରାଣରେ ଅଛି, ମହାପୁରୁଷମାନଙ୍କ 84 ଲକ୍ଷ ଯୋନି ଅଛି, 84 ଲାକ୍ସ ଯୋନି ଅଛି। ସବୁ ଯୋନି ଭିତରେ ମଣିଷ ଯୋନି ହେଉଛି ଶ୍ରେଷ୍ଠ ଯୋନି। ମଣିଷ ଜୀବନ ହେଉଛି ଶ୍ରେଷ୍ଠ ଜୀବନ, କାରଣ ମଣିଷ ହେଉଛି ସାରା ସଂସାରର ଶ୍ରେଷ୍ଠ ଜୀବ ବୋଲି ସମସ୍ତେ କୁହନ୍ତି। କାରଣ ତାର ଭାବିବାର ଆଉ ବୁଝିବାର, ବୁଦ୍ଧି ଲଗେଇବାର ସାମର୍ଥ୍ୟ ଥାଏ। ମଣିଷ ଜୀବନ ଏମିତି ରହିବା ଦରକାର। ମଣିଷ ଜୀବନ ଦୁଇ ବିଭାଗରେ ରହିଛି, ସାଧାରଣ ମଣିଷ, ଆଧ୍ୟାତ୍ମିକ ମଣିଷ ଜୀବନ। ସାଧାରଣ ମଣିଷ ଜୀବନ ମୁଖ୍ୟତଃ ତିନି ପ୍ରକାର। ଆଧ୍ୟାତ୍ମିକ ମଣିଷ ଜୀବନ ବି। ସାଧାରଣ ଜୀବନ 50% ଲୋକମାନେ ଯାହା କରନ୍ତି, ଖାଇବା, ରହିବା, ଶୋଇବା, କାମ କରିବା, ଜଗିଂ କରିବା, ଦୈନନ୍ଦିନ ଜୀବନ। ଦୁଇ ନମ୍ବର, ପ୍ରଭୁତ୍ୱବାଦ ଦେଖାଇବା, ବଡ଼ ଲୋକ ହେବା, ପଲିଟିକ୍ସ କରିବା, ଏମିତି ବଡ଼ ବଡ଼ ଆକାଂକ୍ଷା ରଖିବା। ଆଉ ତିନି ନମ୍ବରରେ ହେଉଛି 10% ଦେବ, ସେ ନିଜକୁ ଅନ୍ୟଠାରୁ କେମିତି ଆକର୍ଷିତ କରିଥାନ୍ତି କି ଇତିହାସରେ ନାଁ ରହିଯାଏ, ସମାଜର ସୁପର ହିରୋ, ଯେମିତିକି ସାଇଣ୍ଟିଷ୍ଟ, ବହୁତ ବଡ଼ ଡକ୍ଟର, ନ୍ୟୁରୋଲୋଜି, ହିଷ୍ଟ୍ରିକାଲ ମ୍ୟାନ୍, ବଡ଼ କବି, ବିଶେଷ ଆକର୍ଷଣ ହୋଇଥାନ୍ତି, ଶ୍ରେଷ୍ଠତମ ପହଞ୍ଚି ଯାଇଥାନ୍ତି। ଏଇଭଳି ଆଧ୍ୟାତ୍ମିକ ଜୀବନ, ଏକ, କର୍ମକାଣ୍ଡୀ, ମାଳ ଜପ, ବ୍ରାହ୍ମଣ ଜୀବନ ପ୍ରତିଷ୍ଠିତ ହେବା। ଦୁଇରେ ଭୋଲା ଭାଲା ହୋଇକି ଖାଲି ଭକ୍ତି କରିବା, ଭଗବାନଙ୍କୁ ଭକ୍ତି କରିବା। ତିନି ନମ୍ବର, ଠିକ୍ ଗୁରୁ ଶରଣ କରି, ଠିକ୍ ଠିକ୍ ଆଜ୍ଞା ପାଳନ କରି, ଠିକ୍ ଭକ୍ତି ମାର୍ଗରେ ଚାଲିବା। ସାଧାରଣ ଜୀବନ ଓ ଆଧ୍ୟାତ୍ମିକ ଜୀବନ, କେଉଁ ଜୀବନ ଉପଯୁକ୍ତ, କେଉଁ ଜୀବନରେ କ'ଣ କ'ଣ ଲାଭ ଆଉ କ୍ଷତି ହୋଇଥାଏ, ତା ବିଷୟରେ ଜାଣିବା ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ। ଧନ୍ୟବାଦ, ଜୟ ଜଗନ୍ନାଥ।